ସାଙ୍ଗ ବେ, ଲାଇଫ ରେ ଟେନସନ ଟା ଜମା ଖତମ ହଉନି। କଣ କରିବା କହିଲୁ? ଯେତେବେଳେ ଦେଖିଲେ ସବୁବେଳେ ଗୋଟେ ଟେନସନ ରହୁଛି, ଜମା ଭଲ ହଉନି। କଣ କରିବା କହ? କଣ ହେଇଛି? କାଇଁ ମନ ଦୁଃଖ? ଏତେ ଟେନସନ କଣ ପାଇଁ? ଘରେ କିଏ କଣ କହିଲା କି? ଏତେ ଟେନସନ ନଉଛି କଣ ପାଇଁ? ଆରେ, ଟିକେ ରିଲାକ୍ସ ରହ। ସବୁବେଳେ ଟେନସନ ନେଲେ କଣ ଭଲ? ଘରେ କହିଲେ 10ମ ଟା ସରିଯାଉ, ଆଉ ଟେନସନ କିଛି ରହିବନି, ଭଲସେ ପଢାପଢି କର, ବୁଲିବୁ, ତାପରେ ଆଉ ଟେନସନ କିଛି ରହିବନି। ତାପରେ ଏବେ କହୁଛନ୍ତି 10ମ ଯେମିତି ସରିଗଲା, କହନ୍ତି +2 ଟା କର, +2 ଟା ପଢିଦେ, ଆଉ ଟେନସନ କିଛି ରହିବନି, ସେଟା ଭଲରେ ଖୁସିରେ ପୁରା ଏନ୍ଜୟ କରିବୁ, ଭଲ ଚାକିରିଟାଏ ପାଇଯିବୁ, ବୁଝିଲୁ? ମୁଁ ସେଇଠୁ ତାଙ୍କ କଥା ମାନି +2 ଟା କରିଦେଲି, ବୁଝିଲୁ? ଯେମିତି +2 ଟା ସଇଲା, ସେଇଠୁ ଘରେ କହିଲେ +2 ରେ ହବନି, ଆଉ ଟିକେ ଡିପ୍ଲୋମାଟା ଟିକେ କର। ସେଇଠୁ ଡିପ୍ଲୋମାଟା କଲି। ଡିପ୍ଲୋମାଟା କଲା ବେଳକୁ ଡିପ୍ଲୋମାରେ ସେଇଠୁ ଭଲ ବିହେଭିୟର ସକାଶେ ଗୋଟେ ବଢିଆ ପ୍ରୋଜେକ୍ଟଟା କରିଥିଲୁ ସୋଲାର ଉପରେ, ବୁଝିଲୁ? ସୋଲାର ଉପରେ ପ୍ରୋଜେକ୍ଟଟା କରିଥିଲୁ। ସେଇ ପ୍ରୋଜେକ୍ଟଟା ଦେଖିକି କଣ ହେଲା ନା, ଏଟା କ୍ୟାମ୍ପସଟା, ବଢିଆ କ୍ୟାମ୍ପସଟା ମତେ ମିଳିଗଲା। ସେଠୁ ଏବେ ଯୋଉଠି ଚାକିରି କରିଛି, ଚାକିରି କଲେ ବି ଟେନସନ, ଘରେ ରହିଲେ ଟେନସନ, ତାର ପାଠ ପଢିଲେ ବି ଟେନସନ। ଟେନସନଟା କେବେ ଖତମ ହବ କହିଲୁ? କଣ କଲେ ଟିକେ ଟେନସନଟା ଖତମ ହବ, ଟିକେ କହିଲୁ ସାଙ୍ଗ? ସବୁବେଳେ ମୁଁ ଚିନ୍ତାରେ ପୁରା ଟେନସନ ନେଇ ନେଇ ମରିଗଲିଣି। କଣ କରିବି କହ ଟିକେ। ଆରେ ସାଙ୍ଗ, ଜୀବନରେ କେବେ ହେଲେ ଟେନସନ ଯିବନି। ଟେନସନ ସବୁ ମୁହୂର୍ତ୍ତରେ ଟେନସନ ହେଲା। ଏଇ ଦେଖେ, ତୁ ଯୋଉ କହିଲୁ ଚାକିରି କରିବା କଥା, ଚାକିରି ଗୋଟେ ଦିନ ଯଦି ଯିବନି, ସେ ସେଇଠୁ ମ୍ୟାନେଜର ସେଠୁ ସିଏ ଟେନସନ। ଘରକୁ ଆସିବୁନି, ଘର କାମ କରିବୁନି, ସିଏ ଟେନସନ। ସବୁବେଳେ ଜୀବନରେ ମାନେ ହଉଛି ଖାଲି ଟେନସନ। ଯୋଉଦିନ ଏ ସଂସାରକୁ ଚାଲିଯିବା, ସେଇଦିନ ହିଁ ଟେନସନ। ଦେଖୁନୁ, ତୋ ଭଳିଆ ମୁଁ କେତେ ଟେନସନ ନଉଛି। ମୁଁ କାହିଁ କାହା କହୁଛି? ଯେତେବେଳେ ଯାହା ହଉଛି ଛାଡି ଦଉଛି। ଯାହା ହବ ହବ, ସେଇ ଜଗନ୍ନାଥଙ୍କୁ ହାତ ଟେକିଦେ। ଯାହା ଟେନସନ ଦଉଛନ୍ତି ଦିଅନ୍ତୁ, ଯାହା କରିବେ କରିବେ। ଆଉ ସେ ଟେନସନ କଥା ମୁଣ୍ଡରେ ପୁରେଇଲେ ମାଇଣ୍ଡ ଖରାପ ହବ, ହେଲା? ଖାଇବାକୁ ଇଚ୍ଛା ହବନି କିଛି। ସେ ଟେନସନ ସବୁ ଛାଡ଼ିଦେ। କିଛି ସେ ଟେନସନରୁ ମୂଲ୍ୟ ଯାହା ଅଛି ଅଛି, ଆମେ ମୂଲ୍ୟହୀନ ବୋଲି କହିଦବା, ଛାଡ଼। ଆଉ ଏ ଭାଇମାନଙ୍କୁ ଆମର ଏତିକି ଅନୁରୋଧ, ଲାଇଫରେ ଯେତେ ବି ଟେନସନ ଆସୁ, ଯେତେ ବି ଯାହା ଆସୁ, ସବୁବେଳେ ଆପଣ କେବେ ଟେନସନ ନେବେନି। ସବୁବେଳେ ମାଇଣ୍ଡ ଟାକୁ ଚିଲ୍ ରଖିବେ, ଖୁସି ରହିବେ ଆଉ ହାପି ରହିବେ ଆଉ ସବୁବେଳେ ହସିବେ, ବୁଝିଲେ ତ? ଯେତେବେଳେ ଜୀବନରେ ଅନେକ ଟେନସନ ଆସେ, ଫ୍ୟାମିଲି ଟେନସନ, ଅଫିସ ଟେନସନ, ସବୁ ଟେନସନ, ତାକୁ ଯେତେ ଆମେ ହଟେଇବା ସେତେ ଉପରକୁ ଯିବା। ଆଉ ଟେନସନଟା ଖାଲି ମାଇଣ୍ଡରେ ପୁରେଇଲେ ଆମେ ଭାଙ୍ଗି ପଡ଼ିବା ଆଉ ଉପରକୁ ଯାଇପାରିବାନି। ସବୁବେଳେ ଖୁସିରେ ରହିକି ଟେନସନକୁ ଆଡ଼େଇ ଦେବା। ଯାହା ହେଇଛି ହେଇଯାଇଛି, ଛାଡ଼ିଦେବା। ସବୁବେଳେ ସେଇ ଭଗବାନଙ୍କୁ, ଜଗନ୍ନାଥଙ୍କୁ ଡାକିବା। ଜୟ ଜଗନ୍ନାଥ। ଜଗନ୍ନାଥ। ଏତିକି କହିଲୁ, ରହୁଛୁ ଭାଇ। ରହୁଛୁ। ଜୟ ଜଗନ୍ନାଥ ଜୟ ଭାଇ। ଜଗନ୍ନାଥ।